କିଏ? ଆରେ ବିଲୁଆ ଭାଇ, ତମେ? କୁହ, କଣ ହେଇଛି? ଭାଲୁ ଭାଇ, ମୁଁ ତମକୁ ଗୋଟେ କଥା କହିବି, ରଖିବ? ହଁ। ଭାଇ, ମୁଁ ଶୁଣିଲି ଗତ ବର୍ଷ ବାତ୍ୟାରେ ତମ ପରିବାରର କୁଆଡ଼େ ସମସ୍ତେ ମରିଯାଇଥିଲେ। ମୋତେ ବହୁତ କଷ୍ଟ ଲାଗିଲା। ଏକୁଟିଆ ଚଳିବାକୁ ତମକୁ ଭଲ ଲାଗୁନଥିବ। ତେଣୁ ମୁଁ ତମ ସହ ତମ ଗୁମ୍ଫାରେ ରହିବାକୁ ଚାହୁଁଛି। ମୋତେ ତମ ପାଖରେ ରଖିବ ନା? ଇଏ ତ ବହୁତ ଭଲ କଥା। ଏଇ ଗୁମ୍ଫାରେ ମତେ ଏକୁଟିଆ ରହିବାକୁ ଜମାରୁ ବି ଭଲ ଲାଗୁନି। ତମେ ମୋ ସହ ରହିଲେ ମତେ ଟିକେ ଭଲ ଲାଗିବ ଆଉ ମନଟା ବି ହାଲକା ଲାଗିବ। ବିଲୁଆ ଭାଲୁ ସହ ତା ଗୁମ୍ଫାରେ ରହିଲା ଆଉ ଭାଲୁ ଯାହା ଶିକାର କରି ଆଣିଲା, ତାକୁ ଭାରି କଷ୍ଟରେ ଖାଇ ଚଳିଲା। ଦିନକର କଥା। ଭାଲୁ ଭାଇ, ଟିକେ ମହୁ ଆଣିଲେ ହୁଅନ୍ତାନି? ସବୁବେଳେ ମାଂସ ଖାଇ ଖାଇ ବିରକ୍ତ ଲାଗିଲାଣି। ଆରେ, ଏଇ ଗୋଟେ କଥା, ଆସ ମୋ ସହ। ଭାଲୁ ବିଲୁଆକୁ ଗୋଟିଏ ଗୁମ୍ଫାକୁ ନେଇକି ଗଲା। ସେଠି ପହଞ୍ଚି ବିଲୁଆ ଯାହା ଦେଖିଲା, ତାକୁ ସେ ବିଶ୍ୱାସ କରିପାରିଲା ନାହିଁ। ସେ ଦେଖିଲା ଗୁମ୍ଫାଟି ମହୁରେ ଭର୍ତ୍ତି ହେଇଛି। ଭାଲୁ ଗୋଟାଏ ମହୁ ପାତ୍ର ଆଣି ବିଲୁଆକୁ ଦେଲା। ବିଲୁଆ ମହୁ ପିଇକି ଖୁସିରେ ଭାଲୁ ସହ ଗୁମ୍ଫାକୁ ଫେରିଲା। ଆରେ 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 ଆରେ, ଏ ଭାଲୁକୁ ମୁଁ ବେଙ୍ଗି ପିତ୍ତଳ ଭାବୁଥିଲି, ହେଲେ ଇଏ ତ ଖାଣ୍ଟି ସୁନାଟା। ମତେ ଯେମିତି ବି ହଉ ମହୁ ଗୁଡାକୁ ସଫା କରିବାକୁ ହବ। ସେତିକି ବେଳେ ଭାଲୁ ସେଠି ଆସି ପହଞ୍ଚିଲା ଆଉ କହିଲା, ବିଲୁଆ ଭାଇ, ଏମିତି ଏଠି ବସି କଣ ଭାବୁଛ? ନାଇଁ ନାଇଁ ଭାଇ, କଥା କଣ କି, ସେ ବାଘ ମାମୁଙ୍କର ଗୋଟାଏ ପୁଅ ହେଇଛି। ତାର 21 ପୂଜା ହବ ତ, ସେଥିପାଇଁ ସେ ମତେ ପୂଜା କରିବା ପାଇଁ ଡାକିଛନ୍ତି। ଇଏ ତ ବହୁତ ଭଲ କଥା। ତମେ ଯାଅ, ପୂଜା ସାରି ପଳେଇ ଆସିବ। ବିଲୁଆ ସିଧା ଯାଇ ଭାଲୁର ମହୁ ଗୁମ୍ଫା ପାଖରେ ପହଞ୍ଚିଲା। ସେଠି ପହଞ୍ଚି ପେଟ ପୂରେଇ ମହୁ ଖାଇଲା ଆଉ ଭାଲୁ ପାଖକୁ ଫେରି ଆସିଲା। ଆରେ ବିଲୁଆ ଭାଇ, ତମେ ଆସିଲଣି? ଆଉ ପୂଜା ଭଲରେ ଭଲରେ ସରିଗଲା ତ? ହଁ ହଁ। ଆଉ ବାଘ ମାମୁଁ ତାଙ୍କ ପୁଅ ନାଁଟା କଣ ଦେଲେ? ମହୁଆ। ହା, ଇଏ କି ନା? ମହାବଳ ବାଘ ସିଏ, ତାଙ୍କ ପୁଅ ନା ମହୁଆ ଦେଲେ? ଆରେ ହଁ ହଁ, ଆଜିକାଲି ପରା ଏଇଭଳିଆ ନାଁ ଦଉଛନ୍ତି। ଭାଲୁ ବିଲୁଆ କଥାରେ ବିଶ୍ୱାସ କରି ଶିକାର କରିବାକୁ ଚାଲିଗଲା। ପରଦିନ ଭାଲୁ ଯେତେବେଳେ ଆସି ଗୁମ୍ଫାରେ ପହଞ୍ଚିଲା, ସେ ଦେଖିଲା ବିଲୁଆ ପୁଣି କିଛି ଗୋଟାଏ ଚିନ୍ତା କରୁଛି। ଆରେ ବିଲୁଆ ଭାଇ, କଣ ହେଲା? ପୁଣି କଣ ବସି ଚିନ୍ତା କରୁଛ? ବାହାଘର ତ, ସେଥିପାଇଁ ସେ ମତେ ବାହାଘରରେ ଡାକିଛନ୍ତି। ବାଃ, ଇଏ ତ ବହୁତ ଭଲ କଥା। ଆଉ ଡେରି ନ କରି ଶୀଘ୍ର ଯାଅ ଆଉ ବାହାଘର ସାରି ଶୀଘ୍ର ଫେରି ଆସିବ। ବିଲୁଆ ସାଙ୍ଗେ ସାଙ୍ଗେ ଭାଲୁ ଗୁମ୍ଫାରୁ ବାହାରି ମହୁ ଗୁମ୍ଫାକୁ ଚାଲିଗଲା। ସେଠି ପହଞ୍ଚି ସବୁ ମହୁ ଖାଇଦେଲା। ସନ୍ଧ୍ୟାରେ ଯେତେବେଳେ ଭାଲୁ ଫେରିଲା, ସେ ଦେଖିଲା ବିଲୁଆ ତା ଗୁମ୍ଫାକୁ ଫେରି ଆସି ଶୋଇଛି। ବିଲୁଆ ଭାଇ, କେତେବେଳେ ଆସିଲ? ମୁଁ ଏଇ ଅଧଘଣ୍ଟା ହେଲା ଆସିଲି। ଆଉ ବାହାଘର ଭଲରେ ହେଇଗଲା ତ? ହଁ ହଁ। ଆଚ୍ଛା ଭାଇ, ଘ ମହାରାଜଙ୍କ ଜ୍ୱାଇଁଙ୍କ ନାଁ କଣ? ଚାଟି ଚୁଟି ସବୁ ସଫା। ହା, ଇଏ କି ନା? ଆରେ ତମେ ଜାଣିନ ଭାଲୁ ଭାଇ, ଆଜିକାଲି ଏଇଭଳିଆ ନାଁ ଦିଆଯାଉଛି। ଆଉ ତାପରେ ବି ସେମାନେ ରାଜରାଜୁଡ଼ା ଲୋକ, ସେମାନଙ୍କର ଯେମିତି ଇଚ୍ଛା ସେମାନେ ସେମିତିକା ନାଁ ଦଉଛନ୍ତି। ବିଲୁଆ କଥା ଶୁଣି ଭାଲୁ ଆଉ ତା ସହ ଯୁକ୍ତି କଲା ନାହିଁ। ପରଦିନ ସକାଳେ ବିଲୁଆର ପେଟରେ ଯନ୍ତ୍ର ହେଲା। ସେ ଆଉ କଷ୍ଟ ସହି ନ ପାରି ଭାଲୁ ଆଗରେ ତା ଯନ୍ତ୍ରଣା ବିଷୟରେ କହିଲା। ବିଲୁଆର ଯନ୍ତ୍ରଣା କଥା ଶୁଣି ଭାଲୁର ତା ଉପରେ ସନ୍ଦେହ ହେଲା। ସେ କଣ କଲା ନା, ସିଧା ଯାଇ ତା ମହୁ ଗୁମ୍ଫାରେ ପହଞ୍ଚିଲା ଆଉ ଦେଖିଲା ସେଠି ଆଉ ଟିକିଏ ବି ମହୁ ନାହିଁ। ଭାଲୁ ଏକଥା ବୁଝିଗଲା ଯେ ସବୁ ମହୁ ବିଲୁଆ ଖାଇ ଦେଇଛି। ସେ ରାଗରେ ସେଠୁ ଫେରି ଆସିଲା ଆଉ ବିଲୁଆ ପାଖରେ ପହଞ୍ଚିଲା। ବେଇମାନ କୋଉଠିକାର, ଇଏ ତୁ କଣ କଲୁ? ମହୁ ଗୁମ୍ଫା ତତେ ଦେଖେଇଲି ବୋଲି ତୁ ସେଠୁ ସବୁ ମହୁ ସଫା କରିଦେଲୁ। ଏବେ ଶୀତ ଦିନ ଆସିଲେ ମୁଁ କେମିତି ଚଳିବି, କଣ ଖାଇବି? ମତେ କ୍ଷମା କରିଦିଅ ଭାଲୁ ଭାଇ, ମୁଁ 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 କେବେ ବି ଆଉ ଏମିତି ଭୁଲ କରିବିନି। ତତେ ମୁଁ ଆଉ ଭୁଲ କରିବାର ମୌକା ହିଁ ଦେବିନି। ଦେଖ ଦେଖ ଭାଇ, ମୁଁ ଏବେ ଅସୁସ୍ଥ, ମୋର ଦେହ ଭଲ ନାହିଁ। ରୋଗୀଙ୍କ ଉପରେ ପ୍ରହାର କଲେ ତମକୁ ଜଙ୍ଗଲରୁ ସମସ୍ତେ ବାହାର କରିଦେବେ। ତୁ ମୋ ବିଶ୍ୱାସ ଉପରେ ପ୍ରହାର କରିଛୁ। ମୋଠୁ ବଡ଼ ପାପ କରିଛୁ ତୁ। ଛାଡ଼ିବିନି ତତେ ଆଜି ମୁଁ। ଭାଲୁ ବିଲୁଆ ଉପରେ ଆକ୍ରମଣ କଲା ଆଉ ତାକୁ ମାରି ଖାଇଦେଲା।